ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ପ୍ରଥମେ ତ ମୋର ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂଆ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖମୟ ହେବ, ମଙ୍ଗଳମୟ ଓ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ନୂଆ ବର୍ଷରେ ପ୍ରଥମେ ଆମେ ସକାଳୁ ଉଠି ନିଜ ନିଜର ନିତ୍ୟକର୍ମ ସାରି ଘରେ ପୂଜା ସାରି ବାହାରି ପଡ଼ିଥିଲୁ ମହାଦେବ ମନ୍ଦିରକୁ। ମହାଦେବ ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରି ଏବଂ ଆଶୀର୍ବାଦ ନେଇ ଆମେ ଚାଲିଥିଲୁ ସାଇ ମନ୍ଦିରକୁ। ଏମିତିରେ ବି ଗୁରୁବାର ଦିନ ସାଇ ମନ୍ଦିର ବହୁତ ଭିଡ଼ ଲାଗି ରହିଥାଏ। ଯେହେତୁ ଆଜି ନୂଆ ବର୍ଷ ଥିଲା ତ ସାଇ ମନ୍ଦିର ବହୁତ ବଢ଼ିଆ ଭାବେ ସଜାସଜି ହୋଇଥିଲା। ସାଇ ମନ୍ଦିରରେ ଏଇଠି ଦର୍ଶନ ସାରି ଆଶୀର୍ବାଦ ନେଇ ଆମେ ସନ୍ଧ୍ୟାବେଳେ ବୁଲିବାକୁ ବାହାରି ପଡ଼ିଥିଲୁ ଆମର ଘର ପାଖରେ ଥିବା ପାର୍କକୁ। ଆଜି ନୂଆ ବର୍ଷ ପାଇଁ ପାର୍କରେ ତ ବହୁତ ଭିଡ଼ ଲାଗିଥିଲା। ରାଜ୍ୟ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସନ୍ତି ନୂଆ ବର୍ଷରେ ଏଇଠି ପିକନିକ୍ କରିବା ପାଇଁ। ଏଇଠି ବୁଲିବା ପାଇଁ ଏସିଆର ଲାର୍ଜେଷ୍ଟ ଡ୍ୟାମ୍ ଅଛି, ତା ସହିତ ନେହେରୁ ଉଦ୍ୟାନ ଅଛି, ତା ସହିତ ଗାନ୍ଧୀ ମିନାର ଅଛି ଓ ଇକୋ ରିଟ୍ରିଟ୍ ମଧ୍ୟ ଅଛି। ତ ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଏଇଠି ବହୁତ ପର୍ଯ୍ୟଟକ ବର୍ଷକୁ ଥରେ ବୁଲିବା ପାଇଁ ଆସନ୍ତି। ପାର୍କ ଭିତରକୁ ଆସିସାରିଲା ପରେ ଆମେ ଦେଖିଲୁ ଏଠି ରୋପୱେ। ରୋପୱେର ଭ୍ୟୁ ତ ବହୁତ ବଢ଼ିଆ ଥିଲା, କିନ୍ତୁ ମୋତେ ବହୁତ ଡର ଲାଗେ। ତ ମୁଁ ଏଇଠି ଫୁଲ ସାଙ୍ଗରେ ଟିକେ ମଜାମସ୍ତି କରି ଆମେ ଚାଲିଲୁ ଆଗକୁ। ପାର୍କ ଭିତରେ ଏତେ ଗହଳି ଲାଗି ରହିଥିଲା ଯେ କିଏ ରିଲ୍ ବନାଉଛନ୍ତି, କିଏ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି, କିଏ ନିଜ ଫ୍ୟାମିଲି ସହିତ ବସି ଏଇଠି ବହୁତ ମଜାମସ୍ତି କରୁଛନ୍ତି। ତ ଆମେ ବି ଏଇଠି ବହୁତ ସାରା ମଜାମସ୍ତି କରି ଆମେ ଏଇଠି ଫୁଲ ଦେଖିବାରେ ଲାଗିଯାଇଥିଲୁ। ଫୁଲ ଏତେ ସୁନ୍ଦର ଥିଲା ଯେ ଆର ଫୁଲ୍ ଭିଡ଼ିଓ ବି ତ ମୁଁ କରିଛି। ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ତ ଆମେ ବାହାରି ପଡ଼ିଥିଲୁ ଘରକୁ। ଆପଣମାନଙ୍କ ନୂଆ ବର୍ଷଟା କେମିତି କ'ଣ ଗଲା ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛନ୍ତି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ହାପି ନ୍ୟୁ ଇୟର୍।